ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆମେ ଆସ ଜାଣିବା ଅକ୍ଷର ଭିଡ଼ିଓରେ ବର୍ଣ୍ଣ ଆଉ ଲିପି ଜାଣିଥିଲେ। ବର୍ଣ୍ଣ ଆଉ ଲିପି ହେଲା ଆମର 50ଟି। ଆକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ। ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ 11ଟି, ଅ ଆ ଠାରୁ ଆରମ୍ଭ କରି ଓ ଔ ପର୍ଯ୍ୟନ୍ତ। ବ୍ୟଞ୍ଜନ ବର୍ଣ୍ଣ କ ଖ ଗ ଠାରୁ ଆରମ୍ଭ କରି ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ତେବେ ଆମେ ମାତ୍ରା ଜାଣିବା। ମାତ୍ରା କ'ଣ? ନା ସ୍ୱର ବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣରେ ମିଶିଲେ ବିଭିନ୍ନ ସାଙ୍କେତିକ ଚିହ୍ନ ସ୍ୱରୂପ ହୋଇ ଲାଗିଥାନ୍ତି। ସ୍ୱରର ସାଙ୍କେତିକ ଚିହ୍ନକୁ ମାତ୍ରା କୁହାଯାଏ। ଏହାକୁ କାର ବା ବର୍ଣ୍ଣାବଳୀ କୁହାଯାଏ। ମାତ୍ରା ହେଲା ଆମର 10ଟି। କ'ଣ କ'ଣ? ଆକାର, ହର୍ଷୈକାର, ଦୀର୍ଘୈକାର, ହର୍ଷୌକାର, ଦୀର୍ଘୌକାର, ଋକାର, ଏକାର, ଐକାର, ଓକାର ଓ ଔକାର। ତେବେ ଆମେ ଏହି କାର ଯୋଗରେ କିପରି ହେଉଛି ଆମେ ଦେଖିବା। ଆକାର ଯୋଗ କ ଯୁକ୍ତ ଆ ସମାନ କା, ଖ ଯୁକ୍ତ ଆ ସମାନ ଖା। ସେହିପରି ଭାବରେ ହୁଏ ଗା, ଘା, ଚା, ଛା, ଯା, ଝା, ଟା, ଠା, ଡା, ଢା। ଏହିପରି ଭାବରେ ଆକାର ଯୋଗ କଲେ ହୁଏ। ଆମେ କିପରି ଜାଣିବା? ଯେପରି ହୁଏ କାମ, କ ଆକାର ମ, ଟାଣ, ଟ ଆକାର ଣ, ସଭା, ସାଧନା। ଏହିପରି ଭାବରେ ଆକାର ଯୋଗରେ ହୁଏ। ଦ୍ୱିତୀୟରେ ଆମେ ପାଇବା ହର୍ଷୈକାର ଯୋଗ। ହର୍ଷୈକାର ଯୋଗରେ କ ଯୁକ୍ତ ହର୍ଷଇ କି, ଖ ଯୁକ୍ତ ହର୍ଷଇ କ୍ଷୀ। ସେହିପରି ଭାବରେ ଗି, ଘି, ଚି, ଛି ହୁଏ। ଯେପରିକି ଚକି, ଚକ ହର୍ଷେଇ କି, ଜିଆ, ଜବ ହର୍ଷେଇ ଆ ଜିଆ, ମଣି, ମଣ ହର୍ଷୈକାର ମଣି, ହରି। ଏସବୁ ହର୍ଷୈକାର ଯୋଗରେ ହୁଏ। ଦୀର୍ଘୈକାର ଯୋଗ। ଦୀର୍ଘୈକାର ଯୋଗରେ ହୁଏ କ ଯୁକ୍ତ ଦୀର୍ଘ ଇ ସମାନ କି, ଖ ଯୁକ୍ତ ଦୀର୍ଘ ଇ ସମାନ କ୍ଷୀ। ସେହିପରି ଭାବେ ଗି, ଘି, ଚି, ଛି, ଜି, ଝି, ଟି, ଠି ହୁଏ। ଯେପରି ହୁଏ ବୀଣା, ବ ଦୀର୍ଘ ଇକାର, ଣରେ ଣା। ଗୀତ, ଗ ଦୀର୍ଘ ଇକାର ତ, ବୀର, ବ ଦୀର୍ଘ ଇକାର ର, ନାରୀ। ଏହିପରି ଭାବରେ ଆମେ ଦୀର୍ଘଇକାର ଯୋଗ କରି ଶବ୍ଦ ପାଉ। ଚତୁର୍ଥରେ ଆସେ ହର୍ଷୌକାର ଯୋଗ। କ ଯୁକ୍ତ ହର୍ଷଉ କୁ, ଖ ଯୁକ୍ତ ହର୍ଷଉ ଖୁ। ସେହିପରି ଭାବରେ ଗୁ, ଘୁ, ଚୁ, ଛୁ, ଜୁ, ଝୁ, ଟୁ, ଠୁ। ଏହିପରି ଭାବରେ ହୁଏ। ଉଦାହରଣ କୁକୁର, କରେ ହର୍ଷୌକାର, କରେ ହର୍ଷୌକାର ର, କୁକୁର। ଯୁବକ, ଫୁଲ ଗଛ। ହର୍ଷୌକାର ଯୋଗରେ ଏହିପରି ଭାବରେ ଆମେ ଶବ୍ଦ ଗଢ଼ୁ। ଦୀର୍ଘଇକାର ଯୋଗ। ଦୀର୍ଘଇକାର ଯୋଗ କ ଯୁକ୍ତ ଦୀର୍ଘ ଉ ସମାନ କୁ, ଖ ଯୁକ୍ତ ଦୀର୍ଘ ଉ ସମାନ ଖୁ। ଗୁ, ଘୁ, ଚୁ, ଛୁ, ଜୁ, ଝୁ। ଏହିପରି ଭାବରେ ହୁଏ। ଉଦାହରଣ କ ଦୀର୍ଘ ଉକାର ପ, କୂପ। ର ଦୀର୍ଘ ଉକାର ପ, ରୂପ, ଭୂଷଣ, ନୂତନ। ଏହିପରି ଭାବେ ଆମେ ଦୀର୍ଘ ଉକାର ଯୋଗରେ ଶବ୍ଦ ପାଉ। ଋକାର ଯୋଗ। ଋକାର ଯୋଗରେ ଆମେ ପାଉ କ ଯୁକ୍ତ ରୁ ସମାନ କୃ, ଖ ଯୁକ୍ତ ରୁ ସମାନ ଖୃ, ଗୃ, ଘୃ, ଚୁ, ଛୁ, ଜୃ, ଝୃ। ଏହିପରି ଭାବରେ ଆମେ ପାଉ। ଉଦାହରଣ ତୃଣ, ତରୁ ଫଳା, ତରୁକାର ଣ। ମୃଗ, ମରୁକାର ଗ। ଘୃତ, ଘରୁକାର ତ। ବୃଥା, ପୃଥିବୀ। ଏହିଭଳି ଭାବରେ ଆମେ ଶବ୍ଦ ଋକାର ଯୋଗରେ ପାଉ। ଏକାର ଯୋଗ। ଏକାର ଯୋଗରେ ଆମେ ପାଉ କ ଯୁକ୍ତ ଏ କେ, ଖ ଯୁକ୍ତ ଏ ଖେ, ଗେ, ଘେ, ଚେ, ଛେ, ଜେ, ଝେ। ଏମିତି ଆମେ ପାଉ। ଉଦାହରଣ ସ୍ୱରୂପ ମେଘ, ମ ଏକାର ଘ। ବେଶ, ବ ଏକାର ତାଲେ ବେଶ। ଆଦେଶ, ଗଣେଶ। ଏକାର ଯୋଗ କରି ଆମେ ବିଭିନ୍ନ ଶବ୍ଦ ପାଉ। ଐକାର ଯୋଗ। ଐକାର ଯୋଗରେ ଆମେ ପାଉ କ ଯୁକ୍ତ ଇ କଇ, ଖ ଯୁକ୍ତ ଇ ଖଇ, ଗଇ, ଘଇ, ଚଇ, ଛଇ, ଜଇ, ଝଇ, ଟଇ।
ଏହିପରି ଭାବରେ ଆମେ ପାଉ। ଉଦାହରଣ ତୈଳ ତ ଇକାର ଳ, ଦୈବ ଦ ଇକାର ବ, ଶୈଳ କୈଳାସ ବୈଶାଖ ଐକାର ଯୋଗ କରି ଏମିତି ଆମେ ବିଭିନ୍ନ ଶବ୍ଦ ପାଉ। ଓକାର ଯୋଗ କ ଯୁକ୍ତ ଓ ସମାନ କୋ, ଖ ଯୁକ୍ତ ଓ ସମାନ ଖୋ, ଗୋ ଘୋ ଚୋ ଛୋ ଜୋ ଏହିପରି ଭାବେ ଆମେ ପାଉ। ଉଦାହରଣ ଘୋର ଘ ଓକାର ର ଘୋର, ଯୋଗ ଜ ଓକାର ଗ ଯୋଗ, ଲୋଚନ କପୋତ ଓକାର ଯୋଗରେ ଆମେ ଏହିପରି ଭାବରେ ବହୁତ ଶବ୍ଦ ପାଉ। 10ରେ ଆସେ ଔକାର ଯୋଗ। ଔକାର ଯୋଗରେ ଆମେ କ ଯୁକ୍ତ ଔ ସମାନ କଉ, ଖ ଯୁକ୍ତ ଔ ସମାନ ଖଉ, ଗୌ ଘୌ ଚୌ ଛୌ ଯୌ ଏହିପରି ଭାବରେ ଆମେ ପାଉ। ଉଦାହରଣ ଗୌର ଗ ଔକାର ର, ସୌଧ ସ ଔକାର ଧ, ଯୌତୁକ ପୌଷ ମାସ ଔକାର ଯୋଗ କରି ଏହିଭଳି ଆମେ ଶବ୍ଦ ପାଉ। ତେଣୁ ମାତ୍ରା ଯୋଗ ହେଲା ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ରୁ ଏ ଐ ଓ ଔ ଏ ଯେଉଁ ସ୍ୱର ବର୍ଣ୍ଣ 11ଟି ରହିଲା ଏଥିରୁ ଆମର 10ଟି ଆକାର ଯୋଗ ହୁଏ। ଆକାର ହର୍ଷେଇକାର ଦୀର୍ଘଇକାର ହର୍ଷଉକାର ଦୀର୍ଘଉକାର ରୁ ଔ ଓକାର ଔକାର ଏକାର ଔକାର ଏଇ ଭିତରେ ଆମେ ସବୁ ଯୋଗ କରୁ। ଏହା ହିଁ ହେଲା ମାତ୍ରା ଯୋଗ। ଆଜି ଆମେ ଜାଣିଲେ ଓଡ଼ିଆ ଭାଷାର ଅକ୍ଷର ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶି କାର ବା ବନା ସୃଷ୍ଟି ହୁଏ, ଯାହାକୁ ଆମେ କହୁଛୁ ମାତ୍ରା। ଏ ମାତ୍ରା ଯୋଗ କରି ଆମେ ବିଭିନ୍ନ ଶବ୍ଦ ପାଉ। ଧନ୍ୟବାଦ।